ଆଜ୍ଞା ମୁଁ ବ୍ରସ୍ କରୁଛି, ମ୍ୟାଡ଼ାମ୍ ବି ବ୍ରସ୍ କରୁଛନ୍ତି ଆମ ବ୍ଲଗ୍ ଭିଡ଼ିଓରେ। ମ୍ୟାଡ଼ାମ୍ କେମିତି ଲାଗୁଛି ଆମ ଗାଁ ଗାଁ ମାଟି ପବନ ଭଲ ଲାଗୁଛି? ହଁ, ଆଜି କ'ଣ ହେଇଛି ଘଟଣା? ସେ ଭୁବନେଶ୍ୱରରେ ରହିକି ଅଭ୍ୟାସ ସକାଳୁ 9ଟା ବେଳେ 10ଟା ବେଳେ ଉଠିବାର ହେଲା, ଆଜି କ'ଣ କରିଛି ନା ସିଏ ଶୋଇପଡ଼ିଛି ଭୁବନେଶ୍ୱର ଭାବିକି, ଉଠିଛି 9ଟା ବେଳେ ଘରେ ସମସ୍ତେ ଟିକେ ରାଗି ଯାଇଛନ୍ତି, କ'ଣ ବହୁତ ହାଇକି ଆସିଛି, କ'ଣ ଶୀଘ୍ର ଉଠୁନି, ତାର ମୁଁ ଆସିକି ସମସ୍ତଙ୍କୁ ଜୁହାର କରିଛି। ଏଇପଟେ ତ କ'ଣ ଆମ ଗାଁ ଏଇ ବସ୍ରେ ମୁଁ ଯିବା ଆସିବା କରୁଥିଲି କଲେଜ। ଏପଟେ ଆମ ଗାଁ, ଏପଟେ ଆମ ବିଲ, ଏ ରାସ୍ତାଟା ଭଲ ଲାଗୁନି ଭିଡ଼ିଓ କରିବା ପାଇଁ? ଭଲ ଲାଗୁଛି ତ? ନାଟି ବ୍ରସ୍ କରିସାରିଛି, ଇଏ ବ୍ରସ୍ କରିନାହିଁ, ବ୍ରସ୍ କରିବ। ସେ କହୁଛି ଟ୍ୟୁବୱେଲ୍ କେଉଁଠି ଅଛି, ପାଣି ନହେଲେ ମୁଁ ବ୍ରସ୍ କରିବିନି, ତ ତାକୁ ନେଇକି ପୁଣି ଆଉ ଥରେ ବ୍ୟାକ୍ କରୁଛି, ସେ ପାଣି ପାଖରେ ବ୍ରସ୍ କରିବ। ଗାଁ ରାସ୍ତାରେ କେମିତି ଲାଗୁଛି ବୁଲି ବୁଲି ଗଲାବେଳେ? ଭଲ ଲାଗୁଛି, ଭଲ ଲାଗୁଛି ତ? ସକାଳୁ କ'ଣ ଖାଇଛି? ସକାଳୁ ଉଠିବା ପାଇଁ ଭଲ ଲାଗୁନି, ଗାଁକୁ ରହିବାକୁ ହେଲେ ସକାଳୁ କୁକୁଡ଼ା ପକେଇବ, ସେତେବେଳେ ଉଠିବା ଦରକାର 5ଟା ବେଳେ। ହଁ, 5ଟା ବେଳେ ଉଠିକି ଘର କାମ ସବୁ କରିକି ପୂଜା ପୂଜି କରିବା କଥା ହେଲା। ମ୍ୟାଡ଼ାମ୍ କରିବ କାଲିଠୁ? ହେଲେ ବି ସେ ଅଡ଼ସା କରିବ, ଭୁବନେଶ୍ୱର ଝିଅ। ହଉ ଠିକ୍ ଅଛି, ୟାପରେ ଆମେ କ'ଣ କରିବୁ ଆମ ବ୍ଲଗ୍ ଭିଡ଼ିଓ ମାନେ ଆମକୁ ଜଣେଇବୁ। ଜଗନ୍ନାଥ ନମସ୍କାର, ବର୍ତ୍ତମାନ ଆମେ ଯାଉଛେ ବୁଲିବା ପାଇଁ, ଆପଣ ମାନେ ଆସନ୍ତୁ ଆମ ସହିତ ବୁଲିବେ। ବୁଲିବାକୁ ଯାଉଛୁ ଆମେ, ଆମର ଏଇଠି ଗୋଟେ ପାଟିକା ଅଛି, ଯୋଉ ଜାଗାରେ ଟିକେ ର ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ହରିପୁର ଗଡ଼, ପ୍ରତାପ ଗଡ଼। ଏଠି ହେଲା ରାଜାଙ୍କର ସେଇ ଗଡ଼ ଥିଲା, ଏଠି ମହାରାଣୀଙ୍କୁ ନେଇ ଆସି ସେ ପୂଜା କରିବା ପାଇଁ ଆସିଥିଲେ। ଏଠି ହେଲା ତାଙ୍କର ସେଇ ଜାଗା, ଗୋଟେ ଐତିହାସିକ ତୀର୍ଥ ଜାଗା। ଆଉ ବର୍ତ୍ତମାନ ମୁଁ ଯେଉଁ ନେଇକି ଆସିଛି ମ୍ୟାଡ଼ାମ୍କୁ, ସେ ପୁରା ଥକାରେ ଶୋଇପଡ଼ିଛନ୍ତି, ଦେଖନ୍ତୁ ବାଇକ୍ରେ ଟିକେ ଅବସ୍ଥା ଗୁରୁତର। ସିଏ କହିଲେ ମୁଁ ଶୋଇଲି, ତୁମେ ଯାଅ, ମୁଁ ଯାଉଛି ସେପଟେ କ'ଣ ହେଉଛି ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାର। ବର୍ତ୍ତମାନ ଆମେ ପ୍ରତାପପୁର ଗଡ଼ ଆମେ ବୁଲିବା ପାଇଁ ଆସିଲୁ, ଆମେ ଯାଉଛୁ ବର୍ତ୍ତମାନ। ଆମ ସହିତ ଅଛନ୍ତି ପଛରେ, ଦେଖନ୍ତୁ ଆମ ଭଉଣୀ, ଆମ ଭାଇମାନେ, ଆମକୁ ଭିଡ଼ିଓ ମଧ୍ୟରେ ଏଇ ଜାଗାକୁ ଆସିଲୁ, ବୁଲିଲୁ, ଦେଖେଇଲୁ, ଏହାପରେ ଆମେ ଯାଉଛୁ ଘରକୁ। ତୋତେ ଦେଖି କେମିତି ଲାଗିଲା, ଭଲ ଲାଗିଲା ଏ ଜାଗା? ଭଲ ଲାଗିଲା ତ? ଆଉ କେଉଁଠି ଯିବୁ? ଏବେ ଘରକୁ ଯିବା, ରାତି ହେଲାନି, ସନ୍ଧ୍ୟା ହେଲାନି, ଘରକୁ ଯିବା। ଆଉ ୟାପରେ ଆମେ କୁଆଡ଼େ କୁଆଡ଼େ ଯିବା, କ'ଣ କରିବା ବ୍ଲଗ୍ ବ୍ଲଗ୍ ଭିଡ଼ିଓ ମାନେ ମୋ କଥା ଖନି ମାରୁଛି, ତ ମୁଁ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ଥ୍ୟାଙ୍କ ୟୁ, ଧନ୍ୟବାଦ। ଜୟ ଜଗନ୍ନାଥ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଭୁବନେଶ୍ୱର, କମେଣ୍ଟ କରନ୍ତୁ ଭୁବନେଶ୍ୱର, ସରି କାହିଁକି ନା ଭୁବନେଶ୍ୱର, ଭୁବନେଶ୍ୱର ଗାଁକୁ ଆସିଛି ତ ଭୁବନେଶ୍ୱର ୱାର୍ଡ଼ଟା କାହିଁକି ଲାଗୁଛି ନା, ମୋତେ ସିନେମା ସେଠି ସୁଟିଂ ଗୋଟେ ଅଛି, ସେଥିପାଇଁ ମୋତେ ଡାକରା ଆସିଲାନି, ସେଥିପାଇଁ ମୋ ମନ ଖାଲି ଛନ ଛନ, ସେଥିପାଇଁ ସରି। ତ ଏହିପରେ ଗାଁରେ ଆମେ ଏଣ୍ଟରଟେନମେଣ୍ଟ ହେଉଛୁ, ମଜାମସ୍ତି କରୁଛୁ, ସେଥିପାଇଁ ଏଇ ଭିଡ଼ିଓ କରିଥିଲି। ତ ଏହାପରେ ଆମେ ସିନେମା ଭୁବନେଶ୍ୱର ଯିବି, ଭୁବନେଶ୍ୱର ଗଲା ପରେ ସିନେମାରେ କେମିତି କଳାକାରମାନଙ୍କ ସହିତ ଏନ୍ଜୟ ହୁଏ, କେମିତି କାମ କରାଯାଏ, ସେ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣେଇବି, ଦେଖେଇବି। ସେତିକି ଦିନ ପର୍ଯ୍ୟନ୍ତ ଥ୍ୟାଙ୍କ ୟୁ, ଧନ୍ୟବାଦ। ଜୟ ଜଗନ୍ନାଥ ଆପଣଙ୍କୁ, ଯେ ଆମକୁ ବିଦାୟ ଦିଅନ୍ତୁ, ତାପରେ ଆମେ ପୁଣି ଥରେ ଆସିବୁ ସେଇ ନେକ୍ସଟ ଭିଡ଼ିଓରେ। ନମସ୍କାର, ବର୍ତ୍ତମାନ ଆମେ ଏଠି ବୁଲିବା ପାଇଁ ଆସିଥିଲୁ, ବୁଲିବା ପାଇଁ ଆସିଲା ବେଳେ ମୁଁ ପିଲାଦିନ କଥା ମନେ ପଡ଼ିଲା, ଏଠି ଦେଖ ମୋ ଛୋଟ ଭାଇଟା, ଆମେ ସାନବେଳେ ଏମିତି ଯେମିତି ରୋଷେଇ କରୁଥିଲୁ, ଖାଉଥିଲୁ, ଖେଳୁଥିଲୁ, ତ ଭାଇଟା ଆମ ରୋଷେଇ କରୁଛି, କ'ଣ କରୁଛି କୁହ? ଭାତ ଡାଲି ତରକାରୀ କରିଛି, ଦେଖନ୍ତୁ ଆମେ ବି ଏମିତି ପିଲାଦିନେ ବହୁତ ଖେଳୁଥିଲୁ। ତ ଏମିତି ଗାଁକୁ ଆସିଲେ ବୁଲିବା ପାଇଁ ଥରେ ଥରେ ବହୁତ କଥା ମନେ ପଡ଼େ, ବହୁତ କଥା ଦେଖାଯାଏ, ତ ସିଏ ବି ଏମିତି କରୁଛି, ଆମେ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଜାଣିଛୁ। ଇଏ ଦେଖନ୍ତୁ ଆମ ରଜ ସଂକ୍ରାନ୍ତି, ସରିକି ହେଲା ପଣସ ସେ ରଖିଛି, ଅଙ୍ଗୁର ରସ, ସରି ଇଏ ହେଲା ଆମ ଛୋଟ ଛୁଆ, ଛୋଟ ଭାଇଲୋ ଭାଇଲୋ, ହାଇ ହାଇ କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ହଁ ମୁଁ ଖାଇଲି ଭାଇ, ଖେଳୁ ଆମର ପିଲାଦିନର ଗୋଟେ ଗୋଟେ ସ୍ମୃତି ମନେ ପଡ଼େ ଭାଇ, ଦେଖିଲେ କାନ୍ଦ ଲାଗେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ସେ ପିଲାଦିନର ଭଲ ପାଇବା, ପିଲାଦିନର ସ୍ମୃତି ଏବେ ବି ବଞ୍ଚିକି ରହିଛି, ଏମିତି କଳା ବଞ୍ଚିଥାଉ, ଏମିତି ଭଲ ପାଇବା ଥାଉ। ଆଜିକାଲିକା ଫରେନ୍ର ସବୁ ପୁଅ ଝିଅ ମାନେ କ'ଣ ଛୋଟ ଛୋଟ ମାନେ ସବୁ ଖେଳୁଛନ୍ତି, ଆମକୁ ପାର୍କ ଦରକାର, ଆମକୁ ଖେଳନା ଦରକାର, କିନ୍ତୁ ଆମ ଭାଇ ସେଇ ଗାଁ ମାଟିରେ, ସେ ଧୂଳି ମାଟିରେ ଗଢ଼ିକି ପୁରା ଷ୍ଟ୍ରଙ୍ଗ ନା। ଥ୍ୟାଙ୍କ ୟୁ, ଧନ୍ୟବାଦ ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆମେ କ'ଣ କ'ଣ ଦେଖେଇବୁ, ଆପଣ ମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।